ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟସ୍ପତ ଗୁରୁଜୀ, ଗୁରୁମା ଓ ମୋର ଛୋଟ ଛୋଟ ଭାଇ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ହେଉଛି ଗୁରୁ ଦିବସ। ଏହି ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଯିଏ ଆମକୁ ଅନ୍ଧକାରରୁ ଦୂର କରି ଜ୍ଞାନ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ପ୍ରକୃତରେ ଗୁରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାମିଲନାଡ଼ୁ ରାଜ୍ୟରେ ଥିରୁତାନି ନାମକ ଗୋଟିଏ ଛୋଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟିଏ ଭଲ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ ଓ ସେ ଜଣେ ଭଲ ଶିକ୍ଷକ ଓ ପଣ୍ଡିତ ମଧ୍ୟ ଥିଲେ। ସେ ତାଙ୍କର ପିଲାମାନଙ୍କ ସହିତ ଆତ୍ମୀୟ ସମ୍ପର୍କ ଥିଲା। ସେଥିପାଇଁ ଆମେ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରୁଅଛୁ। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ତାପରେ ଆମର ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ। ଶିକ୍ଷକ ଆମକୁ ଦୁନିଆରେ ଗୋଟିଏ ଭଲ ମଣିଷ କରି ଗଢ଼ିବାରେ ସାହାଯ୍ୟ କରିଥାନ୍ତି। ସେଥିପାଇଁ ଆଜି ଆମେ ଶିକ୍ଷକମାନଙ୍କୁ ସମ୍ମାନ ଦେଉଛୁ ଓ ତାଙ୍କୁ ପୂଜା କରି ଗୁରୁ ଦିବସ ପାଳନ କରୁଛୁ। ଆଗକାଳରେ ପିଲାମାନେ ଗୁରୁକୁଳରେ ରହି ପାଠ ପଢ଼ୁଥିଲେ ଓ ସେମାନେ ତାଙ୍କର ଗୁରୁମାନଙ୍କ ସମସ୍ତ କଥା ମାନୁଥିଲେ। କିନ୍ତୁ ଏବେ ପିଲାମାନେ ଗୁରୁମାନଙ୍କ କଥା ମାନିବେ କ'ଣ, ପାଠ ମଧ୍ୟ ପଢ଼ୁନାହାନ୍ତି। କିଛି ପିଲା ପିଲା ଗୁରୁମାନଙ୍କୁ ପ୍ରଣାମ କରିବା ସମୟରେ ଆଉ କିଛି ପିଲା ଲୁଚି ପଳାଉଛନ୍ତି। ଆମେ ଏଇ ଦିନଠୁ ଶିଖିଲେ ଯେ ଗୁରୁମାନଙ୍କୁ ପ୍ରତିଦିନ ପ୍ରଣାମ କରିବା ଓ ସେମାନଙ୍କ କଥା ମାନିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁର ଅର୍ଥ, ଗୁର ଅର୍ଥ ଅନ୍ଧାର, ରୁର ଅର୍ଥ ଜ୍ଞାନ। ଅନ୍ଧାରରୁ ଦୂରେଇ ଆମକୁ ଯିଏ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ପ୍ରତ୍ୟେକ ଭାରତ ବର୍ଷରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡ଼ୁର ଥିରୁତତାନି ଏକ ଛୋଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମାନ୍ଦ୍ରାଜର ଦର୍ଶନ ଶାସ୍ତ୍ରରେ ପ୍ରଥମ ହୋଇ ଏମ୍ ଏ ପାସ୍ କରିଥିଲେ। ଏମ୍ ଏ ପାସ୍ କରିବା ପରେ ସେ ମାନ୍ଦ୍ରାଜର ବିଶ୍ୱବିଦ୍ୟାଳୟରେ, ପ୍ରେସିଡେନ୍ସ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ହୋଇଥିଲେ। ସେ ମଧ୍ୟ ଇଂଲଣ୍ଡର ଅର୍ଡ଼ର ଅଫ୍ ମେରିଟ୍ ନାମକ ପଦକ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ତାଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଆମେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରି ଆସୁଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। Happy Teachers Day. ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁମା, ଗୁରୁଜୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଆମର ଛୋଟ ବଡ଼ ଭାଇ ଓ ଭଉଣୀ, ସମସ୍ତଙ୍କୁ ଗୁରୁ ଦିବସ ଏବଂ ଶୁଭ ସକାଳର ଅନେକ ଅନେକ ଶୁଭକାମନା। ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ରୂପେ ପାଳନ କରୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ମନେ ପକାଇବା ପାଇଁ ଆମେ ଏହି ଦିବସଟିକି ପାଳନ କରୁ। ଡକ୍ଟର ସର୍ବପଲ୍ଲୀ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଏକ ଆଦର୍ଶ ଶିକ୍ଷକ ଏବଂ ମହାନ ପଣ୍ଡିତ ଥିଲେ। ଆମ ମନରେ ଆମ ଶିକ୍ଷକମାନଙ୍କ ପାଇଁ ଥିବା ଭଲ ପାଇବା ଏବଂ ଭକ୍ତି ଆଜି ଏହି ଗୁରୁ ଦିବସରେ ଦେଖାଇବା ପାଇଁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିବସ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରିଅଛି। ଜୟ ହିନ୍ଦ, ଜୟ ଭାରତ।